କାଟିବିନି ସେଠୁ କଣ ହେଇଛି କି ରେ? ଆରେ ଚକୋଲେଟ ଟି ଖାଉଥିଲି ଯେ ହାତରେ ପଡିଗଲା ପଛୁଛି ତାକୁ। ଆ କହୁନ କଣ ହେଲା ସଦାବେଳେ ଗୋଟେ ଗାଲୁଆଟେ ମାରୁଛୁ ଆଉ। ଆରେ ଦେଖୁଛୁ ତ ହାତଟା କଟି ଯାଇଛି ପଚାରୁଛି କଣ ହେଲା। ଆରେ କେମିତି କଟିଲା? ଆରେ ଧାନ କାଟୁଥିଲି ଆଙ୍ଗୁଠି କହିଲା କଣ ଖାଲି ଧାନ କାଟୁଛ ମତେ ଟିକେ କାଟୁନ ଧଇଲି ଘୋରି ଦେଲି ଆଉ ଯାଇଛି। ସଦାବେଳେ ଗୋଟେ ଢୋରା ମାରୁଛି। ସତ କଥା କହୁନୁ କଣ ହେଇଛି? ସଦାବେଳେ ଗୋଟେ କମେଡି କରୁଛୁ ଆଉ। ଆରେ ଧାନ କାଟି ଗଲା ବେଳେ ମୋ ବୋଉ କହିଲା ହାତକୁ ଦେଖିକି କାଟିବୁ। ହାତକୁ ଦେଖିକି କାଟି ଦେଇଛି ରେ ନାଇଁ। ଯିବା ମେଡିକାଲ ଆସିବା। ଜୀବନ ଦୀପଦ ଗୀତ ପଦେ ସୁଖ ପଦେ ଦୁଃଖ।